코로나. 구루 네이버 낙떨어 구루 사키아 떠사부누 넌척어로 뚜메 이 코로나로 후따루 아래 프로톰에 봉두찔 낙떨어 넣었어 뚝띠에 폴리시제버 아래 뚝띠어레 본데 아모 프로사서너 뚫떨에 저거 나터해 에베 아메 지바 잘로 আরে আরে অপাডুঙ্ক আরে মূর্খ বিষয়বস্তু আড়ক যা সম্প্রতি করোনা কালে যে সব বাহার রুচি সে গাঁকু আসবাই কী চাহুচি সে বিষয়ে আজ আমি আলোচনা পর্যালোচনা ଆଉ ଗାଁକୁ ଆସିବେନି କାହିଁକି ଆସିବେ ଆରେ ଗାଁରେ ଯୋଉ ମଜା ସେ ମଜା କଣ ସହରରେ ଅଛି ଆରେ ମଜା କି ପ୍ରକାର ମଜା ଆରେ ଗାଁରେ ବେସୁଧା କ୍ରିକେଟ ଖେଳ ଚାଲିଛି ଆଉ ଭୋଜି ଭାତର ଆସର ଚାଲିଛି ଆଉ ବିନା ମାସ୍କରେ ବୁଲାବୁଲି ଚାଲିଛି କହିଯା ଏବେ ବି ଗାଁରେ ମଧ୍ୟ କରୋନା ଅଛି ତେଣୁ କରି ଟିକେ ସମ୍ଭାଳିକି ହେଲେ ସହରରେ ଆଉ ଗୋଟାଏ କଥା ଚାଲିଛି କଣ ଚାଲିଛି ପଦାକୁ ଗୋଡ କାଢିଲେ ଖାଲି ପିଠିରେ ଲୋଡ଼ା ବସୁଛି ରେ ଲୋକମାନେ କାହିଁକି ଗାଁକୁ ଆସିବା ପାଇଁ ଚାହୁଁଛନ୍ତି ଏଇଠି କବି ଲେଖିଲେ ପଦେ କଣ ଲେଖିଲେ ଏ ଚାଲ ଫେରି ଯିବା ଗାଁକୁ ଗୋଳୁ ମାଗିବା ମାକୁ ଏ ଗାଁକୁ ନିନ୍ଦିବା ନାହିଁ ଗାଁ ମୋ ଜନମ ଭୂଇଁ ଏ କରୋନା ଖେଳୁଛି ସହରେ ଏ ବୁଲି ଏଉ ନାହିଁ ବାହାରେ ଅମ୍ଳଜାନ କିଲୋ ହଜାରେ ସହଜେ ମିଳୁନି ବଜାରେ ଭଲା ସହଜେ ମିଳୁନି ବଜାରେ ହଉ ହଉ କଣ କହିଲେ ଅମ୍ଳଜାନ କିଲୋ ହଜାରେ ହଁ ଆଗରୁ ପାଣି କିଣିକି ପିଉଥିଲୁ ନା ନାଇଁ କିଣୁଥିଲି ମିନେରାଲ ୱାଟର ବିସ୍ଲେରୀ ଲିଟର 20 ଟଙ୍କା ହଁ ଏବେ ସହରରେ ଅମ୍ଳଜାନ କିଣା ଚାଲିଛି ମୁଁ କିଣିବି କିଣିବି ମୁଁ ଗୋଟେ ଡାଳ ଧରିକି ବୁଲିବି ମୁଁ କାହିଁକି ଅମ୍ଳଜାନ କିଣିବି ଗାଁରେ ରହୁଛୁ ଆଉ ଡାଳ ପତ୍ର ଧରିକି ବୁଲିବୁ ସେଥିପାଇଁ କବି ଲେଖିଲେ ପଦେ ଆରେ କଣ ଲେଖିଲେ ଗାଁରେ ଦରକାର ନାହିଁ ଅମ୍ଳଜାନ ଆରେ ସହରରେ ସିନା ବାୟୁ ଏମିତି ହେଲେ ଗାଁରେ କେମିତି କଣ ଏଠି କବି ଲେଖିଲେ ପଦେ କଣ ଲେଖିଲେ ପ୍ରଦୂଷିତ ବାୟୁ ସହରେ ନିର୍ମଳ ବାୟୁ ଗାଁରେ କଳକାରଖାନା ଚାଲୁନି ଦୋକାନ ବଜାର ଖୋଲୁନି ଯଦି ବୁଲି ଯିବୁ ବାହାରେ ଲୋଡ଼ା ଫାଟିଯିବ ପିଟିରେ ଭଲା ଲୋଡ଼ା ଫାଟିଯିବ ପିଟିରେ କଣ ହେଲା ଆ ସତରେ କଣ ଲୋଡ଼ା ଫାଟୁଛି ଖାଲି କଣ ଫାଟିଲା ପ୍ରକାର ଫାଟୁଛି ଆଉ ଏ ସାଇଜର ନେଳିଆ ନେଳିଆ ପାଇପ ମିଶାଣ ଫେଡ଼ାଣ ହରଣ ଗୁଣନ ସବୁ ହବ ରେ ଆପ ପିଠିରେ କେବେ ବୁଲିବାକୁ ଯା ମୁଁ ଗୋଟେ ଭିଡିଓରେ ଦେଖିଥିଲି କଣ ଦେଖ ଖାଲି ପଛ ପଟେ ଛକି ଉପରେ ଛକି ଛକି ଉପରେ ଛକି ଗାଁରେ ରହିଲେ କିନ୍ତୁ ଏରାକ କିଛି ଗାଁରେ ଆମର ସେଟା ନାହିଁ ସେଥିପାଇଁ ଗାଁଟା ଆମର ଭାରି ବଢିଆ ହଁ ହଁ ସେଥିପାଇଁ କବି ପଦେ ଲେଖିଲେ କଣ ଲେଖିଲେ ଗାଁଟା ଆମର ବଢିଆ ଚାରିଆଡେ ଖୋଲା ପଡିଆ ଝାଡା ବସିବାକୁ ବଢିଆ ଆରେ ଝାଡା ବସିବାକୁ ବଢିଆ କଣ ଆରେ ଖୋଲା ପଡିଆରେ ଆମେ ଟିକେ ଝାଡା ନ ବସିଲେ ଆମକୁ ଭଲ ଲାଗୁଛି ଆଉ ଯୋଉ 12,000 ଟଙ୍କାର ଯୋଉ ପ୍ଲାଟିନ ଦେଲେ କଣ ହେଲା ମୁଁ କରିଛି କଣ କରିଛୁ ସେଥିରେ କାଠ ରଖିଛି ଆଉ ଘାସ ରଖିଛି ମୁଁ କଣ ଖାଲି ଏକୁଟିଆ ରଖିଛି ଆଉ ଏଇଥିବା କେତେ ରଖିଛନ୍ତି ବଢିଆ ବଢିଆ ତାକୁ ଲୋକ ରୋଷେଇ ଘର କରିଦେଇଛନ୍ତି କିଏ କୁକୁଡ଼ା ବାହାର କରିଦେଇଛି କି କଥା ଆଉ କଣ କରିବୁ ଭୁଲ କରିଛ କଣ ଭୁଲ କରିଛୁ ପ୍ଲାଟିନକୁ ବ୍ୟବହାର କରିବ ହେଲେ ଅସୁବିଧା କଣ ଜାଣିଛ କଣ ଅସୁବିଧା ପାଣି କଣ ଅଛି ଆଉ ତମେ ସିନା ଆମେ ପ୍ଲାଟିନ ଦେଇଦେଲ ହେଲେ ଆମେ ପାଣି ଆଣିବୁ କୋଉଠୁ ଯେତେ ଯାହା ହେଲେ ବାଲ୍ଟିରେ ନେଇକି ପାଣି ଲାଟିନିକି ଯିବ ଝାଡା ଖୋଲା ପଡିଆରେ ବସିବ ନାହିଁ ହଉ ହଉ ସେ ବିଷୟବସ୍ତୁ ଆଉ ଦିନେ କରିବା ହେଲେ ଏବେ ପୁଣି ଆମେ ଗାଁକୁ ଫେରିବା ଆସ ଆସ ମଜା ଆଉ ଦୁଇ ପଦ ଶୁଣି ଏ ସକାଳ ସିନାନ ନଈରେ ଖରାବେଳ ତୋଟା ଛାଇରେ ପଖାଳ ଭାତକୁ ସଜନା ଛୁଇଁ ଖାଇକି ମାରିବା ହାଇରେ ତାତି ଲାଗିବନି ଗାଁରେ ମାଟି ଘର ନଡ଼ା ଛାରେ ପ୍ରକୃତି କୋଳରେ ବଞ୍ଚିବା ବିଷ ବଳୟରୁ ଘୁଞ୍ଚିବା ରେ ଭଲା ବିଷ ବଳୟରୁ ଘୁଞ୍ଚିବା ର ର କଣ ଗୋଟେ ବୁଝିପାରିଲିନି କଣ ବୁଝିଲୁନି କହ କଣ ବିଷ ବଳୟରୁ ଘୁଞ୍ଚିବା ଆରେ ସହରର ବଳୟ ସହରର ପରିବେଶ ଖାଲି ବିଶ୍ୱରେ ଭର୍ତ୍ତି କେମିତି ଗାଡି ମଟର ଘେ ଘା ପେ ପା ଧୂଆଁ ନଳୀ ଛାଡୁଛନ୍ତି ସତରେ କଣ ସହରରେ ଏତେ ଗାଡି ଚାଲୁଛି ଖାଲି ନିଶ୍ୱାସ ନେଇ ପାରିବୁନି
गाड़ी दस चकिया पशिला भितर को पशि पाइलानी गाँव रोल भारी बढ़िया पत्र पूरा परिपूर्ण हाँ पूरा सुलुसुलिया माड़ी आसुछन रही जा हाँ जदि समस्ते गाँव को पलै आसीबा हाँ हाँ खाइबा कौन चलिबा केमिति अरे खटिबा पणा भुई रे गादन को जीवा नाही रे सुना फराइबा माटी रे ए अभाव रहिबो नाही रे परिवार पिला छुआ को देखुतिबा तांको मुह को दिन को पछके रपते खाइबा चलो फेरी जीवा गां को रे भोला चलो फेरी जीवा गां को चलो फेरी जीवा गां को रे भोला चलो फेरी जीवा गां को जदि आमे वीडियो रु किछि बुझिलो तुम्हे माने ताले गाँ पिले जे जो उठी अच्छ जल्दी जल्दी गाँ को पले जदि वीडियो टी भलो लागिला आले लाइक टी करिवो आउ सब्सक्राइब टी के करिवो कमेंट मध्य करिवो आगु को हमर आसीबो कोरोना पाला कोनो तमे गाँ गाँ को यदि समस्त पले आसे कमन ने बने कर देल से न काहे की गाँ माने टमाटर कहे काहे की गाँ माने